ହ୍ୟାଲୋ, ହାଏ, ନମସ୍କାର, ସଲାମ ଆଲିକୁମ, ସତ ଶ୍ରୀ ଅକାଳ। ମାନେ କେମିତି ଅଛ? ୟାର ଆଶା କରୁଛି ଭଲରେ ଥିବ, କାହିଁକି ନା ଭାଇ ଦେଖ, କରୋନା ସମୟ ତ, ଘରେ ରୁହ, ସୁସ୍ଥ ରୁହ, ଆରାମ କର, ଏନ୍ଜୟ କର ୟାର। ତ ଫ୍ରି ଫାୟାର ଭିଡ଼ିଓ ଦେଖ, କେବଳ ୟୁଜି ଉତ୍କଳ ଗେମର୍ ହିଁ ଦେଖ। ତ ଭାଇ କହିଦେଲି, ତ ଦେଖ ଆପଣଙ୍କ ଇଚ୍ଛା, ଯାହା ଦେଖୁଛ ଦେଖ। ତ ଭାଇ ଆଜି ଗୋଟେ ଜବରଦସ୍ତ ମ୍ୟାଚ୍ ନେଇ ଆସି, ଯାହାକି ତ ଭାଇ ଦେଖ, ଖୋର୍ଦ୍ଧା ଭର୍ସେସ୍ କେନ୍ଦ୍ରାପଡ଼ିଆ। ଭାଇ କେନ୍ଦ୍ରାପଡ଼ିଆ ସବୁସେ ବଢ଼ିଆ, ଆପଣ ଜାଣିଥିବେ, ମୁଁ ଆଗରୁ କହିଛି ଭାଇ, ଯେ କେବେ ସହଜରେ ହାର ମାନିବା ପିଲା ନୁହନ୍ତି। ତ ଖୋର୍ଦ୍ଧା ପିଲା ତ ତାଙ୍କ ଭାଇ ଜାତକୁ ଲେଖା ନାହିଁ, ଦେଖାଯାଉ ଭାଇ, ବହୁତ ହି ବଢ଼ିଆ ଗେମ୍ ପ୍ଲେ ହେବ, ଯାହାକି ରସ୍ ଗେମ୍ ପ୍ଲେ ହେବ, ଆପଣମାନଙ୍କୁ ପୁରାପୁରି ଏଣ୍ଟରଟେନମେଣ୍ଟ ମିଳିବ, ଏନ୍ଜୟମେଣ୍ଟ ମିଳିବ, ତ ଫୁଲ୍ ଏନ୍ଜୟ କରି ଭେଟିବ, କାହିଁକି ନା ପଇସା ଉସୁଲି ମ୍ୟାଚ୍ ହେବ ଭାଇ ନାହିଁ। ତ ଯେଉଁମାନେ ଚାହୁଁଛନ୍ତି ଏମିତିଆ କ୍ଲାସିକାଲ ମ୍ୟାଚ୍ ଖେଳିବା ପାଇଁ, କଷ୍ଟମ୍ ମ୍ୟାଚ୍ ଖେଳିବା ପାଇଁ, ଦୟାକରି ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରନ୍ତୁ, କାହିଁକି ନା ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଡେରି କରନ୍ତୁ ନାହିଁ, ଫଟାଫଟ୍ ମେସେଜ୍ କରନ୍ତୁ, ଆଉ ଆପଣଙ୍କର ୟୁଆଇଏନ୍ ନମ୍ବର ରଖିକି ଲେବଲ୍ କେତେ ଆଉ ଘର କୋଡ଼ି ଲେଖିଦିଅନ୍ତୁ, ଆଉ ଡେରି କରନ୍ତୁ ନାହିଁ ଭାଇମାନେ। ତ ହଁ, ଆଜି ଖୋର୍ଦ୍ଧା ଭର୍ସେସ୍ କେନ୍ଦ୍ରାପଡ଼ା। ତ ଭାଇ ଖୋର୍ଦ୍ଧାରୁ ଆମର ଅଛନ୍ତି GSP VNL, GSP VNL, ଓ ଭାଇ ବହୁତ ହି ବଢ଼ିଆ। ଆଉ ଅଛନ୍ତି ଲର୍ଡ ଜିଓସ୍ ଅଛନ୍ତି, ଆଉ ଆମର ସବୁ ସୁରଟ, ଓ ଭାଇ ଗଡ଼, ଆମର ସବୁ ସୁରଟ। ଆଉ ଅଛନ୍ତି ସଞ୍ଜୟ ଭାଇ। ତ ଭାଇ VNL ଆମର ଟିମ୍ର ଅଧିନାୟକ, ଟିମ୍ର କ୍ୟାପ୍ଟେନ୍। ତ VNL ଭାଇ ବହୁତ ବଢ଼ିଆ କ୍ୟାପ୍ଟେନ୍ କରୁଛନ୍ତି, ଦେଖ ଭାଇ ଯାଉ କ'ଣ କେମିତି କ'ଣ ଟିମ୍କୁ ମ୍ୟାନେଜ୍ କରୁଛନ୍ତି। ତ ସେପଟେ ଅଛନ୍ତି କେନ୍ଦ୍ରାପଡ଼ା, ଯାହାକି ଓ ଭାଇ ଆର୍ମି ଭାଇ ଅଛନ୍ତି, FF ଆର୍ମି, ତ ଡାଡ଼ି ଅଛନ୍ତି। ତ FF ଆର୍ମି ଭାଇ ଆମର ହେଉଛି ଟିମ୍ର ଅଧିନାୟକ, ଟିମ୍ର କ୍ୟାପ୍ଟେନ୍, ଆଉ ଡାଡ଼ି ଅଛନ୍ତି। ଜିତୁନ ଭାଇ ଅଛନ୍ତି, ଓ ଭାଇ ଜିତୁନ ଭାଇ ଯାହା ଗୋଟେ ଖତରନାକ ଖେଳାଳି, ଜୀବନ ଭାଇ ମଧ୍ୟ ଅଛନ୍ତି। ତ ଦେଖାଯାଉ କ'ଣ ହେଉଛି ଗେମ୍ ପ୍ଲେଟା, ଆପଣ ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟମେଣ୍ଟ କରନ୍ତୁ, କାହିଁକି ନା ଏତେ ଦିନ ପରେ ମୁଁ ଆଜି ଭିଡ଼ିଓଟା ଛାଡ଼ିଛି, ଯାହାକି କେନ୍ଦ୍ରାପଡ଼ା ଭର୍ସେସ୍ ଖୋର୍ଦ୍ଧା। ତ ଭାଇ ଦେଖନ୍ତୁ ଆଫ୍ଟର ଅପଡ଼େଟ୍, ଫ୍ରି ଫାୟାର ଯେଉଁ ଅପଡ଼େଟ୍ ପରେ, ତ ଭାଇ ଲ୍ୟାଗ୍ ଟିକେ ହେଉଛି, ଯାହାକି ଆପଣମାନେ ଦେଖିଥିବେ। ତ ସେଥିପାଇଁ ମୁଁ ଭିଡ଼ିଓ 2-3 ଦିନ ହେଲା କରୁନି ଭାଇ, ପିଲାଙ୍କୁ ସବୁ ମନା କରୁଛି, ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି, ଫୋନ୍ କରୁଛନ୍ତି, ଭାଇ ଆମେ ଖେଳିବାର ଅଛି, ଆମେ ଖେଳିବୁ। ତ ମୁଁ ତ ମନା କରୁଛି ଭାଇ, ଦେଖ ବହୁତ ଲ୍ୟାକ୍ ହେଉଛି, ସେ ଭିଡ଼ିଓ ଛାଡ଼ି ହେବନି, ଯଦି ଆମେ ରେକର୍ଡିଂ କରି ଛାଡ଼ୁଛି ୟୁଟ୍ୟୁବ୍ରେ, ତ ଲୋକ ଏତେ ଭ୍ୟୁ ଆସିବନି, ଲୋକ ଦେଖିବେନି, ପସନ୍ଦ କରିବେନି, ତ ଲ୍ୟାକ୍ ହେଲେ କିଛି ଲାଭ ନାହିଁ, ସେଥିପାଇଁ ମୁଁ ଏତେ ଭିଡ଼ିଓ କରିନି। ତ ଏ ଗୋଟେ କାଲି କରିଥିଲି, ଛାଡ଼ି ଦେଉଛି ସେଥିପାଇଁ, ତ ସେଥିରେ ସେ କଥା ନାହିଁ ଭାଇ, ଆଗକୁ ବହୁତ ବହୁତ ବଢ଼ିଆ ଭିଡ଼ିଓ ହେବ, ଟିକେ ଲ୍ୟାକ୍ ହେବାର କମ୍ ହୋଇଯାଉ, ଟିକେ ଭଲ ଆସୁ, ଯାହାକି ଆମେ କରିବା ଭିଡ଼ିଓ ଲଗାତାର କରିବା, ଭାଇ ଲଗାତାର କରିବା, ଏହା ଗୋଟେ ଖୁସିର କଥା। ତ ଭାଇ ଯଦି ଲାଗେ ଭିଡ଼ିଓ, ଆପଣ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକି ନା ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ବହୁତ ହି ମହତ୍ତ୍ୱ ରଖେ ଆମ ପାଇଁ, ଆମକୁ ବହୁତ ହି ମୋଟିଭେଟ୍ କରିଥାଏ ଭାଇ, ଓଡ଼ିଆ ଭାଇକୁ ସପୋର୍ଟ କରିବା ଭାଇ, କାହିଁକି ନା ଆମର ସବୁ ଗୋଟେ ଗୋଟେ ପ୍ରୋ ପ୍ଲେୟାର ଓଡ଼ିଶାର। ତ ଚ୍ୟାନେଲର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ହେଉଛି ଏଇଆ କି ଭାଇ ଆପଣଙ୍କର କଳା ଓ ଟ୍ୟାଲେଣ୍ଟକୁ ମାନେ ଦେଖିବା ପାଇଁ ଚାହୁଁଥିବେ ସାରା ଓଡ଼ିଶାକୁ, କାହିଁକି ନା ବହୁତ ସାରା ପିଲା ଅଛନ୍ତି ଗାଁରେ ଯାହାକି ଖେଳି ପାରୁନାହାନ୍ତି, ଚାନ୍ସ ତାଙ୍କୁ ମିଳୁନି ୟୁଟ୍ୟୁବ୍ରେ, ମାନେ ଏତେ ସେମାନେ ନିଜର କଳା ଦେଖାଇ ପାରୁନାହାନ୍ତି, ସେଥିପାଇଁ ଭାଇ ମୁଁ ସମସ୍ତଙ୍କୁ ଚାନ୍ସ ଦେଉଛି, କେବଳ ଆପଣମାନଙ୍କର କଳା ଦେଖିବ ସାରା ଓଡ଼ିଶା, ସାରା ଇଣ୍ଡିଆ ମଧ୍ୟ ଦେଖିବ ଭାଇ, କିଛି କଥା ନାହିଁ, ଆଗକୁ ଆମେ ମଧ୍ୟ ଆପଣଙ୍କ କଳାକୁ ଦେଖିବୁ ଭାଇ। ଯଦି ଯେବେ ଆମ ଚ୍ୟାନେଲ୍ ଗ୍ରୋ କରିବ, ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଡ଼ ସରପ୍ରାଇଜ୍ ଅଛି, ଓ ଭାଇ ଦେଖ ଭାଇ କେମିତି ଅଛନ୍ତି, ୱାନ୍ ଟାଇମ୍ ଫଟାଫଟ୍ ୱାର୍ ମାନିଆ ପଡ଼ିବ, ମାନିଆ ପଡ଼ିବ। ତ ଭାଇମାନେ ଫୁଲ୍ ଭିଡ଼ିଓ ଏନ୍ଜୟ କରିବାର ଭାଇ, ଟିକେ ବି ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ବହୁତ ହି ବଢ଼ିଆ ପିଲା ଖେଳୁଛନ୍ତି ଯାହା ମୁଁ ଦେଖୁଛି। ତ ଭଲ ଲାଗେ, ଲାଇକ୍ କରିଦିଅ, ସେୟାର କରିଦିଅ ଭାଇ, ସବସ୍କ୍ରାଇବ୍ କରିଦିଅ ଭାଇ, ବନ୍ଧୁମାନଙ୍କୁ କହିଦିଅ, କାହିଁକି ନା ଓଡ଼ିଆ ଭାଇମାନେ ଗୋଟେ ସପୋର୍ଟ କରିଦିଅ। Tonight, better off. I'm gonna find my way tonight.
Thank you.
କଂଗ୍ରାଚୁଲେସନ୍, ବହୁତ ବଢ଼ିଆ ଖେଳିଲେ ଆମର ଖୋର୍ଦ୍ଧା ପିଲା ଫାଇନାଲି ବୁଇଆ ମାନିନେଲେ। ତମେ କିଛି କଥା ନାହିଁ, ଖେଳରେ ହାର ଜିତି ଅଛି, ତ ୟାର ଚଳିବ ୟାର। ଥ୍ୟାଙ୍କ ୟୁ ଭେରି ମଚ୍, ବହୁତ ବଢ଼ିଆ।